ନା ସାଙ୍ଗମାନେ ମୁଁ ସବା ୱେଲକମ୍ କରୁଛି ମୋର ନୂଆ ମିନି ବ୍ଲଗ୍କୁ। ତ ଯେମିତି ଆପଣମାନେ ଜାଣିଛନ୍ତି ମୁଁ ବାଙ୍ଗାଲୋରରେ ରହୁଛି। ତ ବାଙ୍ଗାଲୋରରେ ଯେଉଁ ଭଳିଆ ଥଣ୍ଡା ଟିକେ ଖରା ପଡ଼ିଲେ ମୁଁ ବାହାରକୁ ଏମିତି ଚାଲି ଆସେ। ତ ଖରା ଟିକେ ଖାଇସାରିଲା ପରେ ପେଟ ପୂଜା କରିବାର ପାଳିଥିଲା। ତ ପେଟ ପୂଜା କରିଦେଲି ମୁଁ ଏଠୁ ସକାଳୁ। ତାପରେ ବାହାରିଗଲେ ଟିକେ ରସୁଣ ଛଡ଼େଇବା ପାଇଁ ଆଉ ଟିକେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ମୁଁ ଆଜି ବନାଉଛି ଚିକେନ୍ ଫ୍ରାଏ। ଆଗରୁ ତ ବହୁତ ସାରା ଚିକେନ୍ ଆଇଟମ୍ ମୁଁ କରିକି ଖାଇସାରିଲିଣି, କିନ୍ତୁ ଏମିତି ସୁଖା ସୁଖା ଚିକେନ୍ ଫ୍ରାଏ ମୁଁ କେବେ କରିନଥିଲି। ତ ମୁଁ ଆଜି ଚାଲିଲି ପଖାଳ ସହ ଚିକେନ୍ ଫ୍ରାଏ ଖାଇବା ପାଇଁ। ସେଥିପାଇଁ ଫାଷ୍ଟ ଗୋଟା ମସଲାରେ ପିଆଜ ଅଦା ରସୁଣ ତାକୁ ଟିକେ ଭାଜି ସାରିଲା ପରେ ଟମାଟୋ ଏଇ ସବୁ ଭାଜି ସାରିଲା ପରେ ଯେଉଁ ଆଗରୁ ଚିକେନ୍ ଭାଜିକି ଟିକେ ରଖିଥିବେ ତାକୁ ପକେଇ ଦେଇକି ସେଥିରେ ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ଧନିଆ ଗୁଣ୍ଡ ଲୁଣ ଏସବୁ ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିକି ଟିକେ ପାଣି ଦେଇକି ଛାଡ଼ିଦେବେ। ତାପରେ ମୋର ଏଇଠି ହେଇଗଲା ଗରମା ଗରମ ଚିକେନ୍ ମସାଲା ଫ୍ରାଏ। ଦେଖୁଛନ୍ତି ତ କେତେ ଭଲ ହେଇଛି। ତ ପଖାଳ ସହ ମୁଁ ମୋର ଲଞ୍ଚ ସାରିଦେଇ ବାହାରିଗଲି ଡିନର ପ୍ରିପାରେସନରେ ମୁଁ ଏଇଠି ବନେଇ ଦେଇଥିଲି ଚିକେନ୍ ପକୋଡ଼ା, ତାକୁ ଚିଲି ବନେଇଦେଲେ। ଆଉ ଏଇଠି ମୁଁ ସାଙ୍ଗରେ ବନେଇ ଦେଇଛି ଚିକେନ୍ ଫ୍ରାଏଡ଼୍ ରାଇସ୍। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।